ଏବେ ଆମେ ମାନେ ଗୋଟେ ଚଢ଼େଇ କେମିତି ପିଞ୍ଜରା ଭିତରେ ଅଛି ତାକୁ କରିକି ଦେଖିବା। ଏଥିପାଇଁ ଆମକୁ ଦରକାର ଦୁଇଟା କାଗଜ ନିଅ, ଗୋଟେରେ ଗୋଟେ ଶୁଆ ଚିତ୍ର କର, ଆଉ ଗୋଟେରେ ପିଞ୍ଜରା ତିଆରି କର। ଗୋଟେ ସାଇକେଲ ଆମର ଯେଉଁ ଡଟ୍ ପେନ୍ ରିଫିଲ୍ ଅଛି, ଡଟ୍ ପେନ୍ ରିଫିଲ୍ର ଗୋଟେ ପଟେ ଚଢ଼େଇ ଲଗାଇ ଦିଅ, ଏମିତି ଲଗା ହେଲା ଦେଖିଲ। ଆଉ ଗୋଟେ ଏପଟେ ଆମେ ପଞ୍ଜୁରୀ ଲଗାଇଦେବା, ସେଇ ସାଇଜ୍ର ସେମ୍ ସାଇଜ୍ର ସେମ୍ ପେପର ସେମ୍ ସାଇଜ୍ର ପେପରରେ ଗୋଟେ ପଟେ ଚଢ଼େଇ ଗୋଟେ ପଟେ ପଞ୍ଜୁରୀ। ଏବେ ଦେଖ ବର୍ତ୍ତମାନ ଏବେ ଗୋଟେ ସ୍କେଚ୍ ପେନ୍ର ଅଧା ନେବା, ସେଇଥିରେ ଅଧା ନେଇକି ଆମେ ଗୋଟେ ଧନୁ ତିଆରି କରିବା। କାଠିରେ ଯେମିତି ଧନୁସର ତିଆରି ହୋଇଥାଏ, ଧନୁକୁ ତିଆରି କରିବା ଏବଂ ସ୍କେଚ୍ ପେନ୍ର ଗୋଟେ କଣା କରିକିରି ତା ଦେହରେ ସୂତା ପୁରାଇ ଦେବା। ବର୍ତ୍ତମାନ ଏବେ ସେ ଯେଉଁ ରିଫିଲ୍ରେ ଯେମିତି ଚିତ୍ରରେ ଦେଖାହେଉଛି, ଗୋଟେ ସୂତାକୁ ଗୋଟେ ଥର ଆଣ ଏବଂ ଗୋଟେ ରାଉଣ୍ଡ ବୁଲାଇ ଦିଅ। ବୁଲାଇ ଦେଲା ପରେ ତାକୁ ପୁଣି ଥରେ ସେଇ ୟା ଭିତରେ ପୁରାଇଦେବା, ସେଇ ସ୍କେଚ୍ ପେନ୍ର ଖୋଳ ମାନେ କଟା ଭିତରେ ପୁରାଇଦେବା। ବର୍ତ୍ତମାନ ଏବେ ଆମର ଧନୁ ତିଆରି ହୋଇଗଲା ଏବଂ ତାକୁ ଆଗ ପଛ ଯଦି ଆମେ କରିବା ତାହେଲେ ଜୋରରେ ଯେତେବେଳେ ବୁଲିବ ଆମର